ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବନେଇବାକୁ ଗଲି ପାଳଙ୍ଗ ଶାଗ ଆଳୁ ତରକାରୀ। କଢ଼େଇ ବସେଇଲି, ତା ଦେହରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ତା ଦେହରେ ଜିରା ପକେଇଲି। ଜିରା ଫୁଟି ଆସିଲାଣି, ତା ଦେହରେ ପିଆଜ ପକେଇଦେଲି। ପିଆଜକୁ ଭଲସେ ଏପଟ ସେପଟ କରି ଘାଣ୍ଟିଲି। ପିଆଜ ଅଧା ଅଧା ହେଲା ବେଳକୁ କାଟିକି ରଖିଥିବା ଆଳୁ ପକେଇଲି। ଆଳୁ ପକେଇକି ତାକୁ ଭାଜିଦେଲି। ଆଳୁ ତା ସାଙ୍ଗରେ ପିଆଜ ବି ଭାଜି ହେଇଯିବ। ପିଆଜ ଅଧା ଭଜାର ଆଳୁ ପକେଇବେ। ଏପଟେ କାଟିକି ରଖିଥିଲି ରସୁଣ ପକେଇଦେଲି। ରସୁଣକୁ ବି ତା ଦେହରେ ଭାଜି ନେଇଯିବା। ଦେଖନ୍ତୁ ଅଧା ଅଧା ଭାଜି ହେଇ ଆସିଲାଣି। କାଟିକି ରଖିଥିଲି ଟମାଟୋ ପକେଇଦେଲି। ଟମାଟୋକୁ ବି ସେଥିରେ ଭାଜିଦେବା। ତା ଦେହରେ କିଛି ହଳଦୀ ଗୁଣ୍ଡ ପକେଇଦେଲି, କିଛି କାଶ୍ମୀରୀ ଚିଲି ପକେଇଦେଲି, ଆଉ କିଛି ଧନିଆ ପାଉଡ଼ର ପକେଇଦେଲି। ପକେଇ ଦେଇକି ତାକୁ ଭଲସେ କଷିଦେବା। ଅଧା ଅଧା କଷି ହେଇ ଆସିଲାଣି। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଟିକେ ପାଣି ଦେଇଦେଲି, ଯେହେତୁ ଆଳୁଟା ଟିକେ ସିଝିବ। ପାଣି ଦେଇକି ସେଥିରେ କଷି ନେଲି। ଆଳୁଟା ବି ସିଝିଗଲାଣି। ଆଉ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ଫୁଟିଗଲାଣି। ଏପଟେ କାଟିକି ରଖିଥିଲି ପାଳଙ୍ଗ ଶାଗକୁ ତା ଦେହରେ ପକେଇଦେଲି। ପକେଇକି ଭଲସେ ଏପଟ ସେପଟ କରି ଘାଣ୍ଟିଦେଲି। ଦେଖନ୍ତୁ ତରକାରୀଟା ବି ଫୁଟିଗଲାଣି। ଏ ହେଇ ଆସିଲାଣି। ତା ଦେହରେ ଟିକେ ଗରମ ମସଲା ଆଡ଼୍ କରିଦେଲି। ଆକୁ ବେଶୀ ଶୁଖିଲା କରିବେନି, ଜୁକୁଜୁକିଆ କରି ରଖିବେ। ଗରମ ଭାତରେ ଖାଇବେ, ରୁଟି ସାଙ୍ଗରେ ଖାଇବେ। ଦେଖନ୍ତୁ ହେଇ ଆସିଲାଣି। ଶାଗଟା କେତେ ସମୟ ଲାଗିବ, ଟିକେ ସମୟ ହେଲେ ଶାଗଟା ସିଝିଯିବ। ହେଇଗଲା ପାଳଙ୍ଗ ଶାଗ ଆଳୁ ତରକାରୀ।